ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ରଚନା ଲେଖିକି ଆଣିଛି, ଯାହାର ନାଁ ହେଲା ପଲ୍ଲୀର ବର୍ଷାକାଳୀନ ଦୃଶ୍ୟ, ବା ଏଇ ରଚନାଟିର ନାମ ବର୍ଷା ଋତୁ ହେଲେ ବି ହେଇପାରିବ। ଆସ ପଢ଼ିବା। ଉପକ୍ରମ। ପଲ୍ଲୀ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ପଲ୍ଲୀର ଏହି ନୈସର୍ଗିକ ଶୋଭା ସମ୍ପଦ ଯୁଗେ ଯୁଗେ କବି, ଲେଖକ, ଭାବୁକ ଓ ଦାର୍ଶନିକମାନଙ୍କୁ ଆକୃଷ୍ଟ କରି ଆସିଛି। ଋତୁଚକ୍ରର ଆବର୍ତ୍ତନରେ ପଲ୍ଲୀ ନବସୁଷମାରେ ବିମଣ୍ଡିତ ହୁଏ। ପ୍ରଚଣ୍ଡ ରୌଦ୍ରତାପ କ୍ଳିଷ୍ଟ ଧରାବକ୍ଷରେ ଯେତେବେଳେ ରିମଝିମ୍ ସଙ୍ଗୀତ ଗାନ କରି ବର୍ଷା ଅବତରଣ କରେ, ସେତେବେଳେ ପଲ୍ଲୀ ପ୍ରାଣ ଆନନ୍ଦରେ ନାଚି ଉଠେ। ପଲ୍ଲୀର ଆକାଶ। ବର୍ଷାକାଳୀନ ପଲ୍ଲୀର ଆକାଶ ଅତ୍ୟନ୍ତ ମନମୋହକର। ବର୍ଷା ଆଗମନରେ ଆକାଶ ଘନ କୃଷ୍ଣ ବାଦଲରେ ଆଚ୍ଛାଦିତ ହୁଏ, ସତେ ଯେପରି କୃଷ୍ଣକାୟ ଚାନ୍ଦୁଆ କିଏ ଟାଣିଦିଏ। ମେଘ କୋଳରେ ବିଜୁଳି ଚିକ୍ ଚିକ୍ କରେ। ଅବିରତ ବାରିଧାରା ଆକାଶରୁ ପତିତ ହୁଏ। ମନେହୁଏ ଯେପରି ମେଘମାଳା ଲୋତକ ବର୍ଷଣ କରୁଛି। ଆକାଶ ଅଙ୍ଗନରେ ମେଘ ସାଥିରେ ଅନେକ ସମୟରେ ସୂର୍ଯ୍ୟ ଲୁଚକାଳି ଖେଳ ଖେଳନ୍ତି। ତାଙ୍କର କନକ ରଶ୍ମି ଯେତେବେଳେ ବିକ୍ଷିପ୍ତ ବାଦଲମାଳାରେ ବିଚ୍ଛୁରିତ ହୁଏ, ସେତେବେଳେ ଆକାଶ ବକ୍ଷ ଅପୂର୍ବ ବର୍ଣ୍ଣୋତ୍ସବରେ ଉଦ୍ଭାସିତ ହୁଏ। ବେଳେବେଳେ ସପ୍ତରଙ୍ଗୀ ଇନ୍ଦ୍ରଧନୁ ଆକାଶର ସୌନ୍ଦର୍ଯ୍ୟକୁ ଶତଗୁଣରେ ବର୍ଦ୍ଧିତ କରିଥାଏ। ଆକାଶ ବକ୍ଷରେ ମେଘମାଳା ଭାସମାନ ବୋଇତ ସଦୃଶ ପ୍ରତୀୟମାନ ହୋଇଥାନ୍ତି। ପଲ୍ଲୀ ଦୃଶ୍ୟ। ବର୍ଷାକାଳୀନ ପଲ୍ଲୀ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ପଲ୍ଲୀର ଶୁଷ୍କ ନୀରସ ଧୂସର ବକ୍ଷ ଉପରେ ନୂତନ ସବୁଜିମାର ଏକ ପ୍ରଲେପ ପଡ଼ିଯାଏ। ନିଷ୍ପ୍ରାଣ ବନାନୀ ନୂତନ ପ୍ରାଣ ସଞ୍ଚାର ହୁଏ। ଶୁଷ୍କ ପ୍ରାନ୍ତର ଶ୍ୟାମଳ ଦୁର୍ବାଦଳରେ ପୁନଶ୍ଚ ବିମଣ୍ଡିତ ହୁଏ। ଦିଗ୍ବଳୟ ବ୍ୟାପୀ ସବୁଜ ଶସ୍ୟକ୍ଷେତ୍ର ପଲ୍ଲୀର ସୌନ୍ଦର୍ଯ୍ୟକୁ ଶତଗୁଣରେ ବର୍ଦ୍ଧନ କରିଥାଏ। ସେହି ଦୃଶ୍ୟାବଳୀକୁ ଦେଖି ମାଟିର ସନ୍ତାନ କୃଷକ ଆତ୍ମବିସ୍ମୃତ ହୁଏ। ଅବାରିତ ବାରିଧାରାକୁ ସେ ଭ୍ରୂକ୍ଷେପ ନକରି କର୍ମତତ୍ପର ହୁଏ। ପଲ୍ଲୀ ଲଳନା ପୁଷ୍କରିଣୀ ଓ ନଦୀଘାଟରୁ ଚଳଚଞ୍ଚଳ ପାଦରେ କାଖରେ ଭରା କଳସୀ ଧରି ପ୍ରତ୍ୟାବର୍ତ୍ତନ କରେ। ଚଲାପଥ ହୁଏ କଦର୍ମାକ୍ତ। ଗ୍ରାମ୍ୟ ପୁଷ୍କରିଣୀ, ଗାଡ଼ିଆ, ନଦୀ, କୂପ ପୂର୍ଣ୍ଣଗର୍ଭା ହୁଅନ୍ତି। ବାଉଁଶ କୁଞ୍ଜରେ ଡାହୁକମାନେ ସର୍ବଦା ରାବ କରି ପଲ୍ଲୀର ନିସ୍ତବ୍ଧତାକୁ ଭଙ୍ଗ କରନ୍ତି। ବେଙ୍ଗର ବିକଟ ଚିତ୍କାରରେ ପଲ୍ଲୀର ଶାନ୍ତ ନିସ୍ତବ୍ଧ ପରିବେଶ ମୁଖରିତ ହୁଏ। ଶ୍ୟାମଳ ଦୁର୍ବାଦଳ ଉପରେ ସାଧବ ବୋଉର ମନ୍ଥର ଗତି ଅତ୍ୟନ୍ତ ପ୍ରୀତିପ୍ରଦ। ପଲ୍ଲୀର ଶିଶୁଗଣ ଗାଁ ଦାଣ୍ଡରେ ପ୍ରବାହିତ ହେଉଥିବା ଜଳଧାରାରେ କାଗଜ ଡଙ୍ଗା ଭସାଇ ଆନନ୍ଦରେ ତାଳି ମାରୁଥାନ୍ତି। ବର୍ଷା ପାଣିରେ ଭିଜି ଭିଜି ନାଚକୁଦ କରନ୍ତି। ବର୍ଷା ହେଉଥିବା ସମୟରେ ଚାଳରୁ ଟପ୍ ଟପ୍ ପାଣି ପଡ଼େ। ଓଳି ତଳେ ତାହା କ୍ଷୁଦ୍ର କ୍ଷୁଦ୍ର ପାଣି ଫୋଟକା ସୃଷ୍ଟି କରେ। ଗରିବ ଲୋକମାନଙ୍କର ରୋଷେଇ ଘରେ ପାଣି ଖେଳୁଥାଏ। ପଲ୍ଲୀର ଗୃହିଣୀ ବେଳ ଥାଉ ଥାଉ ରୋଷେଇ କାମ ସାରିବାକୁ ବ୍ୟଗ୍ର ହୁଏ। ଫଳପୁଷ୍ପ। କଦମ୍ବ, କିଆ, କେତକୀ, ମଲ୍ଲୀ, ମାଳତୀ, ଟଗର, ତରାଟ, ନିଆଳି, ସେବତୀ, ହରଗୌରୀ, କନିଅର ପ୍ରଭୃତି ଫୁଲସମ୍ଭାରରେ ପଲ୍ଲୀରାଣୀର ବୁକୁ ଉଲ୍ଲସିତ ହୁଏ। ବାଡ଼ି ବଗିଚାରେ ଜହ୍ନି, କାକୁଡ଼ି, କଖାରୁ, ଭେଣ୍ଡି, ଝୁଡ଼ୁଙ୍ଗ, ଛଚିନ୍ଦ୍ରା ଇତ୍ୟାଦି ପନିପରିବା ପ୍ରଚୁର ମିଳେ। ପର୍ବପର୍ବାଣୀ। ବର୍ଷା ଋତୁରେ ବହୁ ପର୍ବପର୍ବାଣୀ ପାଳିତ ହୁଏ। ଏଗୁଡ଼ିକ ମଧ୍ୟରେ ଶ୍ରୀଗୁଣ୍ଡିଚା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ଗଣେଶ ପୂଜା, ଷଷ୍ଠୀ ଓଷା ଇତ୍ୟାଦି ପ୍ରଧାନ। ପଲ୍ଲୀବାସୀ ଏହି ପର୍ବପର୍ବାଣି ପାଳନ କରି ଜୀବନକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରନ୍ତି। ଉପସଂହାର। ପଲ୍ଲୀର ବର୍ଷାକାଳୀନ ଶୋଭା ଅତ୍ୟନ୍ତ ଉପଭୋଗ୍ୟ। ପଲ୍ଲୀବାସୀଙ୍କ ପାଇଁ ଏହି ଋତୁଟି ଅତ୍ୟନ୍ତ ମଙ୍ଗଳକାରୀ। ପଲ୍ଲୀର ଶୁଷ୍କ ନୀରସ ବକ୍ଷ ବର୍ଷାକାଳରେ ଜୀବନ୍ତ ହୋଇଉଠେ। ତେଣୁ ଭକ୍ତ କବି ମଧୁସୂଦନଙ୍କ ଭାଷାରେ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ପିଲାମାନେ, ରଚନାଟି ତ ପଢ଼ିଲ। ଯଦି ମୋ ରଚନାଟି ତୁମମାନଙ୍କୁ ଭଲ ଲାଗିଲା, ତେବେ ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି।